ପବିତ୍ର ଜନ୍ମାଷ୍ଟମୀ ଜନ୍ମାଷ୍ଟମୀରେ ପ୍ରଭୁ ନୀଳାମୟ ନୀଳା ଠାକୁରଙ୍କର ଜନ୍ମଦିନ ଆଜି ଦେଖିବା ଯଦି ଆମେ ପାରଳାଖିମୁଣ୍ଡିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁନି କୁନି ଛାତ୍ରଛାତ୍ରୀମାନେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ବେଶରେ ସଜିତ ହୋଇଛନ୍ତି ମୋ ପଛର ଦୃଶ୍ୟ ଦେଖୁଥିବେ ଏହା କଦମ୍ବ ଗଛ ରହିଛି ଯେଉଁ କଦମ୍ବ ଗଛରେ ପ୍ରଭୁ କୃଷ୍ଣ ନା ନୀଳାମୟ ଠାକୁର ଦିନେ କଦମ୍ବ ଗଛରେ କେଳି କରୁଥିଲେ ତା ତଳର ଦୃଶ୍ୟ ଦେଖିବ ରାଧା ମଧ୍ୟ ବସିଛନ୍ତି ଏହି ଦୃଶ୍ୟ ଆମେ ଯେତେବେଳେ କହିବା ପୁରାଣ ପୋଥି କହିବା ଯଦି ଆମେ ବହିରେ ପଢ଼ିବା ଭଳି ଜାଣିଥିବା ଆମେ ସିଧାସଳଖ ଦୃଶ୍ୟ ଦେଖୁଛେ ନା କଦମ୍ବ ଗଛ ଉପରେ ମହାପ୍ରଭୁ କୃଷ୍ଣଙ୍କ ବେଶରେ ସଜିତ ହୋଇଛନ୍ତି ଆମ ମୁଁ ତୃତୀୟ ଶ୍ରେଣୀରେ ପଢ଼ୁଛି ମୋତେ ବେଶି ଖୁସି ଲାଗୁଛି ସାରା ଭାରତରେ ଆଜି ନୀଳାମୟ ଠାକୁରଙ୍କର ଜନ୍ମଦିନ ପାଳନ କରାହେଉଛି ଏତ ଦିବସରେ ସବୁ ଭାଇ ଭଉଣୀ କୃଷ୍ଣଙ୍କ ବେଶରେ ସ୍କୁଲକୁ ଆସିଛନ୍ତି ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଆମେ ସୁଦ୍ଧା ଯାହା ଆଲୋଚନା କରିଥିଲେ କୃଷ୍ଣଙ୍କ ବେଶରେ କୁନି ଛାତ୍ରଟିଏ ନା ସର୍ଜିତ ହୋଇଛି ରାଧା ମଧ୍ୟ ଅଛନ୍ତି ଆମେ ପଚାରି ବୁଝିବାପ୍ରିୟା ନାୟକ ମୁଁ ତୃତୀୟ ଶ୍ରେଣୀ ପଢୁଛି

কে খুশি লাগুছে কান্না কে জানী পূজা করা যায় আমি আলোচনা করলে ছোট ছুঁয়াল স্বয়ং নীলাময় ঠাকুর সে অল্প অধিক জাগান আমি আগে দৃশ্য কিছু দেখুত ছোট ছোট ছুঁয় মানে রাধা এবং কৃষ্ণকর বেশরে সজ্জিত হয়েছেন এই অপূর্ব বেশ आम प्रति वर्ष जन्माष्टमी देखि था परंपरा को बजाय रखी पारालामुडी स्थित सरस्वती शिशु विद्या मंदिर आउ किसी दृश्य मैं आम जाए भर देखा कुनि कुनि छात्र छात्री जो मैंने राधाकृष्ण बेस में सज्जित होते बर्तमान आलोचना करते आम सीधा साल बर्तमान आलोचना कराया प्रधान गुरुजी जी अच्छा आज के पा राधाकृष्ण बेस हो सीधा साल आलोचना कर ମୁଁ ହେଉଛି ସରୋଜ କୁମାର ପଣ୍ଡା ପ୍ରଧାନ ଆଚାର୍ଯ୍ୟ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପାରଳାଖୁଣ୍ଡି କ'ଣ କହିବେ ଆଜି ରାଧାକୃଷ୍ଣଙ୍କ ବେଶରେ ଛୋଟ ଛୋଟ ଭାଇ ଭଉଣୀମାନେ ସଜିତ ହେଇଛନ୍ତି କ'ଣ କହିବେ କେତେ ଖୁସି ଅଛନ୍ତି ପ୍ରକୃତରେ ଆଜିର ଦିନଟିକୁ ପିଲାମାନେ ବଡ଼ ଆଗ୍ରହର ସହିତ ଅପେକ୍ଷା କରି ରହିଥାନ୍ତି କୁନି କୁନି ଭାଇ ଭଉଣୀମାନେ ସକାଳୁ ସକାଳୁ ସୁନ୍ଦର ରାଧା ଆଉ କୃଷ୍ଣ ବେଶରେ ଆସି ଆମର ଏଇ ଶିଶୁ ମନ୍ଦିର ପ୍ରାଙ୍ଗଣକୁ ମୁଖରିତ କରୁଛନ୍ତି ଅତି ସୁନ୍ଦର ପରିବେଶ ହେଇଛି ପିଲାଙ୍କ ମନରେ ପ୍ରବଳ ଆଗ୍ରହ আমার ভারতীয় সংস্কৃতি ভারতীয় পরম্পরা উজ্জীবিত রক্ষা দৃষ্টি রাজ্যক্রম প্রতীব আমি এই জন্মাষ্টমী দিন পাও আজ পিলাঙ্ বেশভূষা প্রদর্শন সহিত অন্যান্য সাংস্কৃতিক কার্যক্রম হুয়ে দহি হাঁডি ভঙ্গা ভালো কার্যক্রম হুয়ে আইভাবে কিছু বিশেষ পারম্পিক কার্যক্রম মাধ্যমে আজের দিবসটা আমি পাওয়া চারতীয় সংস্কৃতি হচ্ছে বিশ্বের এক মহনীয় মহান সংস্কৃতি ଭାରତୀୟତା ପ୍ରତି ଭାରତୀୟ ସଂସ୍କୃତି ପ୍ରତି ରୁଚି ରଖିବା ଯେଉଁ ପାଶ୍ଚାତ୍ୟ ଆଧୁନିକୀକରଣ ମାଧ୍ୟମରେ ଆଜି ପରିବାର ନଷ୍ଟଭ୍ରଷ୍ଟ ହେବାର ଲାଗିଛି ଯେଉଁଭଳି ଭାବେ ଆମ ସଂସ୍କୃତିରେ ଅପସଂସ୍କୃତି ପ୍ରବେଶ କରିସାରିଛି ଆଜି ହିନ୍ଦୁ ସଭ୍ୟତା ହିନ୍ଦୁ ସଂସ୍କୃତି କୁଠାରାଘାତର ସମ୍ମୁଖୀନ ହୋଇଛି ଏମିତି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ଶିଶୁମାନେ ଅଭିଭାବକମାନେ ଯଦି ଭାରତର ମୂଲ୍ୟବୋଧ ଭାରତୀୟ ସଂସ୍କୃତିର ମୂଲ୍ୟବୋଧକୁ ବୁଝି ଆଗକୁ ବଢ଼ିବେ ତାହେଲେ ଏଥିରେ ବିଶ୍ୱାସ ଆମେ କରିବା ଯେ ଆମର ସଂସ୍କୃତି ଉଜ୍ଜୀବିତ ହୋଇ ରହିବ ବିଶ୍ୱରେ ଏକ ମହାନ ସଂସ୍କୃତି ଭାବେ ତା'ର ପରିଚୟକୁ ବଜାୟ ରଖିପାରିବ ଘୋଷଣା କରୁଥିଲେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ଏବଂ ପ୍ରଧାନ ଗୁରୁଜୀଙ୍କ ସହିତ ଆଜିର ଏହି ମହାନ ପର୍ବ ସମସ୍ତ ଅଭିଭାବକ କୁହନ୍ତୁ ଭାରତବର୍ଷର ପ୍ରତ୍ୟେକ ହିନ୍ଦୁ ପାଳନ କରିବା ଆବଶ୍ୟକ ଏବଂ ରାଧାକୃଷ୍ଣଙ୍କ ଯେଉଁ ଅପୂର୍ବ ଭେଷ ରହିଛି ଏହି ଭେଷ ଧାରଣ କରିବା ବୋଲି ପ୍ରଧାନ ଗୁରୁଜୀ ଉପଦେଶ ଦେଉଥିଲେ ଗଜପତିରୁ ହେମନ୍ତ ପ୍ରଧାନ ଖବର ଓଡ଼ିଶା